ଅଭିଷେକ ଠାକୁର, ଯାହାକୁ ଆପଣ କହୁଛନ୍ତି କି କଟ୍ଟର ହିନ୍ଦୁ, କିନ୍ତୁ ମୋ ମତରେ ଏ ବ୍ୟକ୍ତି ଜଣକ ହେଉଛି କଟ୍ଟର ମୂର୍ଖ। ମୂର୍ଖ କାହିଁକି କହୁ, ଶୁଣନ୍ତୁ। ଇଏ କହିବା କଥା କି ଶାହରୁଖ ଖାନ ଯଦି ମୁସ୍ତାଫିଜୁର ରେହମାନକୁ କଲିକତା ଟିମ୍ରୁ ନ କାଢ଼ିବ, ଇଏ ଷ୍ଟାଡିୟମ ଭିତରେ ପଶିକି ଶାହରୁଖ ଖାନକୁ ବାଡ଼େଇବ। ଭାଇ, ଆମ ହିନ୍ଦୁ ଭାଇକୁ ବାଂଲାଦେଶରେ ମାରି ଦିଆଯାଇଛି। ତମେ ଯେଉଁଟା କହୁଛ ବଢ଼ିଆ କଥା। ବାଂଲାଦେଶ ପ୍ଲେୟାର ଆମ ଆଇପିଏଲ୍ରେ ଖେଳିଲେ ଆମକୁ ଭଲ ଲାଗିବନି, ବଢ଼ିଆ କଥା, କିଛି ଅସୁବିଧା ନାହିଁ। କିନ୍ତୁ ତମେ ଗୋଟେ ମୂର୍ଖ। ଏକଥା ମୁଁ କାହିଁକି କହୁଛି? ବାଂଲାଦେଶ ପ୍ଲେୟାର କ'ଣ ମୁସ୍ତାଫିଜୁର ଏକାଟିଆ କିଣା ହେଇଛି? ଆହୁରି ଛଅଟା ପ୍ଲେୟାର ଅଛନ୍ତି। ସେମାନେ ସବୁ କେଉଁ ଟିମ୍ରେ ଯାଇଛନ୍ତି ଜାଣିଛ? ଜାଣିନଥିବ, କାହିଁକିନା ତମର ଟାର୍ଗେଟ୍ ହେଉଛି ଶାହରୁଖ ଖାନ, ସେ ହେଉଛି ମୁସଲମାନ, ସେଥିପାଇଁ। ଆଚ୍ଛା, ଅଲଗା ସବୁ ଯେଉଁ ପ୍ଲେୟାର ବାଂଲାଦେଶର, ସେମାନେ ଅକ୍ସନକୁ ଆସିଲେ କେମିତି? ତାର କାରଣ କିଏ? ବିସିସିଆଇ। ବିସିସିଆଇର ହେଡ୍ କିଏ? ଜୟ ଶାହ। ଜୟ ଶାହକୁ କହିପାରିବ କି ଏସବୁ କାମ ତୁ କାହିଁକି କଲୁ, ଆମେ ତତେ ଗୋଡେଇକି ବାଡ଼େଇବୁ? କହିପାରିବ ନା। ଜୟ ଶାହକୁ କହିଲେ ଜୟ ଶାହ ବ୍ୟାଣ୍ଡ ବଜେଇଦେବ, ତାକୁ କହିପାରିବେନି। ଆଚ୍ଛା, ଆଇପିଏଲ୍ରେ ଯେତେବେଳେ ଅକ୍ସନ୍ ଡକା ହେଉଥିଲା, ଖାଲି କଲିକତା ଟିମ୍ ଡାଇରେକ୍ଟ 9 କୋଟି ଡାକିକି ଏକାଥରେ କିଣିଦେଲା? ଅଲଗା ସବୁ ଟିମ୍ ବି ଡାକିଥିବେ ନା ନାହିଁ? ସେମାନଙ୍କର ଯେଉଁ ମାଲିକ ଅଛନ୍ତି, ତାଙ୍କୁ ସବୁ କହିପାରିବ କି ଆମେ ତୁମକୁ ଗୋଡେଇ ଗୋଡେଇ ବାଡ଼େଇବୁ? ନା। ମେନ୍ ହେଉଛି ଶାହରୁଖ ଖାନ, କାହିଁକିନା ସେ ମୁସଲମାନ। ଯେତେବେଳେ ବାଂଲାଦେଶରେ ଆମ ହିନ୍ଦୁ ଭାଇ ଦୀପୁଚନ୍ଦ୍ର ଦାସକୁ ବାଡ଼େଇକି ମାରି ଦିଆଗଲା, ଅକ୍ସନଟା ତା ପୂର୍ବରୁ ହେଇଥିଲା। ତ ଏବେ ତମେ ବିସିସିଆଇ କି କହିବା କଥା କି ସବୁ ବାଂଲାଦେଶ ପ୍ଲେୟାରଙ୍କୁ ବାହାର କରିଦିଅ। ଶାହରୁଖ ଖାନ କେମିତି କାଢ଼ିବ? ଆଉ ଶାହରୁଖ ଖାନ କ'ଣ, ଶାହରୁଖ ଖାନର ବାପା ଚାହିଁଲେ ବି ମୁସ୍ତାଫିଜୁରକୁ କାଢ଼ି ପାରିବନି। କାହିଁକିନା ମନେ ଅଛି, 2024ରେ ଯେତେବେଳେ ଅକ୍ସନ୍ ଡକା ହେଉଥିଲା, ପ୍ରୀତି ଜିଣ୍ଟା ଭୁଲରେ ଶଶାଙ୍କ ସିଂକୁ କିଣି ଦେଇଥିଲେ। ଆଉ ତାପରେ ସାଙ୍ଗେ ସାଙ୍ଗେ କହିଥିଲେ କି ଆମର ଏ ପ୍ଲେୟାର ଦରକାର ନାହିଁ, ଆମେ ଆକୁ ଭୁଲରେ କିଣିଛୁ। ତାପରେ ତାଙ୍କୁ କ'ଣ କୁହାଗଲା? ନାଇଁ, ନେଇଛ ମାନେ ଖେଳିବାକୁ ପଡ଼ିବ। ଖେଳିଲେ ନା ନାଇଁ? ଆଉ ଏବେ ତ ଏତେ ଦିନ ହୋଇଗଲାଣି, ଶାହରୁଖ ଖାନ କେମିତି କାଢ଼ିପାରିବେ? ତାଙ୍କ ହାତରେ ସେ ପାୱାର ନାହିଁ, ବିସିସିଆଇ ହାତରେ ଅଛି। ବିସିସିଆଇ କି କୁହ, ଯଦି ସେତିକି ତମର ଦମ ଅଛି, କଟ୍ଟର ହିନ୍ଦୁ, ତାହେଲେ ବିସିସିଆଇ କି କହିକି ଦେଖାଅ।